ଚୋକା ବୁଢ଼ା ହେଲେ ବି ଲାଗୁଛି ଚୋଖା ଏବେ ବି ଷୋଳ ଏମିତି ଅଛି ତା ବାହୁ ଯେତେ ଟେନସନ ଆସୁନା କାହିଁ ପୁଷ୍ପା ଜମା ଆଣ୍ଠେବ ନାହିଁ କାହାର ଦମ ଅତି ଆଣ୍ଠେଇ ଦଉ ଏ ଦାଢ଼ି ତାହାର ଲକ୍ଷେ ଟଙ୍କା ମୁହଁରେ ଜମା ରଖିଲି ପାଖା ଚାରିଆଡ଼େ ଖାଲି ଦାଢ଼ି ମୟ କହୁଛନ୍ତି ସବୁ ଦାଢ଼ିଆ ଏ ଝିଙ୍କା ମୋ ବାଳ କରିବୁ ବଙ୍କା ଝିଙ୍କା ମୋ ବାଳ କରିବୁ ବଙ୍କା ଆପଣ ମାନେ ଭାବୁଥିବେ ପୁଷ୍ପା ଜେଲରେ ମାଡ଼ କାଇଁ ଖାଉ ଆରେ ଭାଇ ସେ ଦୁନିଆ ଲମ୍ବା ଷ୍ଟୋରୀ ଏକା ସବୁ ଯାହା ଯଦି କହିବି ତମ ନେଟ୍ ତ ସରିବ ସରିବ ତମ ଭିଡ଼ିଓ ଅଧାରୁ ବି ପଳେଇବ ସେଥିପାଇଁ ମୁଁ ସର୍ଟକଟରେ ବୁଝୁଛି ଫାର୍ଷ୍ଟ ପାର୍ଟରେ ଆପଣ ମାନେ ଦେଖିଥିବେ ପୁଷ୍ପା ତା ପୁଅ ବୋହୁ ପାଇଁ ବହୁତ ଖୁସି ଥିଲା କିନ୍ତୁ ତା ଯୋଉ ବୋହୁଟା ନା ଏକଦମ ଥାର୍ଡ କ୍ଲାସ ମାଇକ ନେଲା ତା ପୁଅକୁ ସେ କେହି ବାପ ପୁଅ ଭିତରେ ଝଗଡ଼ା ନଗେଇକି ଦୁଇ ଜଣଙ୍କୁ ଭିନ୍ନ କରିଦେଲା ହେଲେ ଆମ ପୁଷ୍ପା ତ କେବେ ଆଣ୍ଠେଲା ଲୋକ ନୁହଁ ସିଏ କଣ କଲା ନା ଦାନ୍ତ କାଟି ବେପାର ଆରମ୍ଭ କରିଦେଲା କିନ୍ତୁ ଭାଗ୍ୟ ଖରାପ ଲୋକମାନେ ତାକୁ ଚନ୍ଦନ କାଠ ବିକୁଛି ବୋଲି ଭାବିକି ବହୁତ ମାଇଲେ ପୋଲିସ୍ ନେଇଗଲେ।